ଜୟ ଜଗନ୍ନାଥ। ମୁଁ ସଂଗ୍ରାମ ଓଡ଼ିଆ ଟିଭି ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପ୍ ନ୍ୟୁଜ୍ କ'ଣ ରହିଛି ଆସନ୍ତୁ ଦେଖିନେବା। ଆସନ୍ତା 4 ଦିନରେ ରାଜ୍ୟରେ ଏମିତି ଥଣ୍ଡା ରହିବ। କାଲିର ତାପମାତ୍ରା କୋରାପୁଟ 8 ଡିଗ୍ରୀ ଓ ଦାରିଙ୍ଗବାଡ଼ି 6.5 ଡିଗ୍ରୀ ଓ ଝାରସୁଗୁଡ଼ା 7.2 ଡିଗ୍ରୀ। ପରବର୍ତ୍ତୀ ଖବର ସ୍କୁଲ ପିଲାଙ୍କ ପାଇଁ ମାଗଣା ବସ୍ ସେବା। ଏସି ଓ ନନ୍ ଏସି ବସ୍ରେ ସ୍କୁଲ ଛାତ୍ରଛାତ୍ରୀମାନେ ମାଗଣାରେ ସ୍କୁଲକୁ ଯିବା ଆସିବା କରିପାରିବେ। ଓଏସ୍ଏସ୍ଟିଟି ପରୀକ୍ଷା ଜାନୁଆରୀ 21ରେ ହେବ। 2ଟି ସିଟିଂରେ 2ଟା ପେପରରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପରବର୍ତ୍ତୀ ଖବର ରାଜ୍ୟରେ ବିଭିନ୍ନ ମଣ୍ଡିରେ 5162 ଟନ୍ ଧାନ ପଡ଼ି ରହିଛି, ଯାହା ମିଲର୍ସ ଉଠାଇ ନାହାନ୍ତି। କେବଳ ସମ୍ବଲପୁର ଜିଲ୍ଲାରେ ପଡ଼ି ରହିଛି 3237 ଟନ୍। ପରବର୍ତ୍ତୀ ଖବର ବିଜେଡି ପ୍ରତିଷ୍ଠା ଦିବସରେ ନବୀନ କହିଲେ, ଆଗାମୀ 100 ବର୍ଷ ଯାଏ ରହିବ ବିଜେଡି, କେହି ଭାଙ୍ଗି ପାରିବେନି। ପରବର୍ତ୍ତୀ ଖବର ରାଜ୍ୟ ସରକାର ଓ ଡାକ୍ତରଙ୍କ ବିବାଦ ବଢ଼ିଲା। ରାଜ୍ୟ ସାରା ଦିନ 10ରୁ 11ଟା ଯାଏଁ ଓପିଡି ସେବା ବନ୍ଦ। ପରବର୍ତ୍ତୀ ଖବର ସମ୍ବଲପୁରରେ ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଘର ଯୋଜନା ୱାର୍କ ଅର୍ଡର ବଣ୍ଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର ଅଶାନ୍ତ ରାଜଧାନୀରେ ପୁଣି ମାରିଲା ଆମ ବସ୍। ଭରତପୁର ଚନ୍ଦକା ରାସ୍ତାରେ ଜଣେ ବ୍ୟକ୍ତିଙ୍କୁ ଚାପିଦେଲା। ପରବର୍ତ୍ତୀ ଖବର ପାରାଦୀପ ବନ୍ଦରରେ ବିଦେଶୀ ଜାହାଜଙ୍କୁ ଆରେଷ୍ଟ ପାଇଁ କଟକ ହାଇକୋର୍ଟ ନିର୍ଦ୍ଦେଶ।